ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ନୂଆ ନୂଆ ନୀତିବାଣୀ ଜାଣିବା, ସେ ବିଷୟରେ ଆଲୋଚନା କରିବା। ଦୁନିଆରେ କେମିତି ଚଳିବାକୁ ହୁଏ, ଦୁନିଆରେ କେମିତି କାହା ସହିତ କେମିତି ମେଣ୍ଟେନ୍ କରି ରହିବାକୁ ହୁଏ, ଆସନ୍ତୁ ଜାଣିବା। ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହୋଇଥାନ୍ତି, ଯାହାର ନିଜ ଉପରେ ଭରସା ଥାଏ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣିହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକ ଗର୍ବୀ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏ ଲୋଭ କରେ। ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ, ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଇଥାଉ, ପଦର ନିଶା ହେଇଥାଉ ବା ମଦର ନିଶା ହେଇଥାଉ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ରଖିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ଭଲ ପାଅ ତାଙ୍କୁ, ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେଲା ଲୋକ ଅଧିକ ମିଳନ୍ତି। ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ, ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ସ୍ୱାର୍ଥହୀନ ଭଲପାଇବା ଓ ପରସ୍ପର ପ୍ରତି ଉତ୍ସର୍ଗୀକୃତ ମନୋଭାବ ହିଁ ପ୍ରେମ। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଉପଲବ୍ଧିର କଥା। ନିଜ ଅସୁବିଧାକୁ ହେୟ ଜ୍ଞାନ କିମ୍ବା ଅଯଥା ମନେ ନ କରି ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ। ଭବିଷ୍ୟତ ସୁନ୍ଦର ହେବା ସହ ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। Thank you for watching my video for last moment.